ଏକ ସୁନ୍ଦର ଓ ଘଞ୍ଚ ଜଙ୍ଗଲ ମଧ୍ୟରେ ଏକ ବଡ଼ ବରଗଛ ଥିଲା। ସେହି ଗଛରେ ଅନେକ ପ୍ରକାର ପଶୁପକ୍ଷୀ, କୀଟ ଓ ପତଙ୍ଗ ବସବାସ କରୁଥିଲେ। ସେହି ବରଗଛର ଗୋଟିଏ ଡାଳରେ ପକ୍ଷୀମାନଙ୍କର ଛୋଟ ପରିବାର ରହୁଥିଲା। ପରିବାରର ମୁଖ୍ୟ ଥିଲା ମିଠୁ। ମିଠୁ ଚଢ଼େଇର ଦୁଇଟି ଛୋଟ ଛୁଆ ଥିଲା। ସେମାନେ ଦେଖିବାକୁ ଖୁବ୍ ସୁନ୍ଦର, ସବୁବେଳେ ଖାଲି କିଚିରି ମିଚିରି ରାବ କରୁଥାନ୍ତି। ସେ ଦୁଇ ଛୁଆକୁ ଦେଖି ମିଠୁର ପେଟ ପୁରିଯାଏ। ମିଠୁ ବହୁତ ପରିଶ୍ରମୀ ଥିଲା ଓ ଦୟାଳୁ ମଧ୍ୟ ଥିଲା। ସେ ପ୍ରତ୍ୟେକ ଦିନ ସକାଳୁ ଉଠି ନୀଳ ଆକାଶରେ ଉଡ଼ି ଉଡ଼ି ଖାଦ୍ୟ ଖୋଜେ ଓ ସନ୍ଧ୍ୟା ହେଲା ମାତ୍ରେ ସେ ତାର ଘୋଷାକୁ ଫେରି ଆସୁଥିଲା। ସେହି ବରଗଛରେ ଅନେକ ପକ୍ଷୀ ରହୁଥିଲେ। ସେଥିମଧ୍ୟରୁ କିଛି ପକ୍ଷୀ ବହୁତ ଅଳସୁଆ ମଧ୍ୟ ଥିଲେ। ସେମାନେ ଦିନସାରା ଖେଳୁଥିଲେ। ଯେତେବେଳେ ମିଠୁକୁ ଦେଖନ୍ତି ସେମାନେ ମିଠୁର ମଜା ଉଡ଼ାନ୍ତି, ଠି ଠି କରି ହସନ୍ତି। ସେମାନେ କହୁଥିଲେ, ମିଠୁ, ତମେ କାହିଁକି ଏତେ କଷ୍ଟ କରୁଛ କହିଲ? ଆସ, ଆମ ସହିତ ଖେଳ, ବହୁତ ମଜା ଲାଗିବ। କିନ୍ତୁ ମିଠୁ ସବୁବେଳେ କହୁଥିଲା, ନାଇଁ ରେ, ମୁଁ ତମ ସହ ଖେଳିପାରିବି ନାହିଁ। ମୋର ଛୋଟ ଛୋଟ ଦୁଇଟି ଛୁଆ ଅଛନ୍ତି। ମୁଁ ଖାଦ୍ୟ ସଂଗ୍ରହ କରେ। ଯଦି ଆମେ ଆଜି କଷ୍ଟ କରିଥିଲେ କାଲି କଷ୍ଟ ହେବ ନାହିଁ। ଏହା କହି ମିଠୁ ସେଠାରୁ ଚାଲି ଯାଉଥିଲା। ମିଠୁ ଛୋଟ ଛୋଟ ଗଛପତ୍ର, କୁଟା ଓ ଗଛ ଡାଳ ନେଇ ଏକ ମଜବୁତ ଘୋଷା ବନେଇଥିଲା, ଯାହାକି ଭବିଷ୍ୟତରେ ଝଡ଼ି ବର୍ଷା ହେଲେ ବି ତାହା ମଜବୁତ ରହିବ ଏବଂ ତା ଛୁଆମାନେ ବି ସୁରକ୍ଷିତ ରହିବେ। ମିଠୁ ଦିନକୁ ଦିନ ଖାଦ୍ୟ ମଧ୍ୟ ସଞ୍ଚୟ କରି ରଖୁଥିଲା। ଏହା ଦେଖି ଅନ୍ୟ ପକ୍ଷୀମାନେ ମିଠୁର ଥଟ୍ଟା ଉଡ଼ାଉଥିଲେ, କାରଣ ସେମାନେ କୌଣସି ପ୍ରସ୍ତୁତି କରୁନଥିଲେ। ମିଠୁ, ମିଠୁ, ମିଠୁରେ, ମିଠୁ, ଆରେ ଖେଳିବା। ଏମିତି ମାସ ପରେ ମାସ ଗଡ଼ି ଚାଲିଲା। ବର୍ଷା ଋତୁ ଆସିଲା। ଆକାଶରେ କଳା ମେଘ ଘେରିଗଲା। ଘଡ଼ଘଡ଼ି ସହ ଜୋରଦାର ବର୍ଷା ଆରମ୍ଭ ହେଲା। ପବନର ବେଗ ବି ବଢ଼ିବାକୁ ଲାଗିଲା। ଗଛ ଡାଳ ଭାଙ୍ଗିବାକୁ ଲାଗିଲା। ପଶୁ ପକ୍ଷୀମାନଙ୍କର ଘୋଷା ଉଜୁଡ଼ିବାକୁ ଲାଗିଲା। ଯେଉଁ ପକ୍ଷୀମାନଙ୍କର ଘୋଷା ବେଶ୍ ମଜବୁତ ଥିଲା ସେମାନେ ସବୁ ସୁରକ୍ଷିତ ଥିଲେ, ଆଉ ବାକି ଘୋଷା ସବୁ ଭାଙ୍ଗିବାକୁ ଲାଗିଲା। ସେମାନଙ୍କର ଖାଦ୍ୟ ମଧ୍ୟ ସରିବାକୁ ଲାଗିଲା। କିନ୍ତୁ ମିଠୁ ସୁରକ୍ଷିତ ଥିଲା, କାରଣ ତାର ଘୋଷା ବେଶ୍ ମଜବୁତ ଥିଲା ଓ ତା ପାଖରେ ପର୍ଯ୍ୟାପ୍ତ ଖାଦ୍ୟ ମଧ୍ୟ ଥିଲା। ମିଠୁର ଛୁଆମାନେ ବି ବେଶ୍ ସୁରକ୍ଷିତ ଥିଲେ। ମିଠୁ ଅନ୍ୟ ପକ୍ଷୀମାନଙ୍କୁ ଦେଖି ମନରେ ଦୟା କଲା। ମିଠୁ ସେମାନଙ୍କୁ ତାର ଘୋଷା ପାଖକୁ ଡାକିଲା ଓ କିଛି ଖାଦ୍ୟ ମଧ୍ୟ ଭାଗ କଲା। କିଛି ସମୟ ପରେ ଝଡ଼ ବର୍ଷା ଛାଡ଼ିଗଲା। ଅନ୍ୟ ପକ୍ଷୀମାନେ ମିଠୁଙ୍କୁ କହିଲେ, ଆରେ, ଆମେ ତୁମକୁ ହସୁଥିଲୁ, କିନ୍ତୁ ତମେ ଆମକୁ ସହାୟତା କଲ। ସତରେ ତମେ ଭଲ ଓ ବୁଦ୍ଧିମାନ ପକ୍ଷୀ। ସେହି ଦିନଠାରୁ ସମସ୍ତ ପକ୍ଷୀ ମିଠୁଠାରୁ ଶିଖିଲେ ଯେ ଆଗକୁ ଭାବିଚିନ୍ତି କାମ କରିବା, ପରିଶ୍ରମ କରିବା ବହୁତ ଦରକାର। ମିଠୁ ମଧ୍ୟ ଖୁସି ହେଲା।